ରାସନ କାର୍ଡ଼ ଇ କେୱାଇସି ପାଇଁ ଏବେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଏବେ ଆପଣମାନେ ଗୋଟିଏ ନୋଟିସ୍ ଦେଖିଥିବେ। ନୋଟିସ୍ଟି ଘୁରି ବୁଲୁଛି, ଯାହା ଆପଣମାନେ ଏ ଦେଖନ୍ତୁ, ଏ ନୋଟିସ୍ ବୋର୍ଡ଼ଟି, ଯାହାଦ୍ୱାରା କି ଆପଣ ଅଗଷ୍ଟ 22ରୁ ସେପ୍ଟେମ୍ବର 22, ଏହା ଭିତରେ ଯଦି ଆପଣମାନେ କିଛି ନ କରନ୍ତି, ତାହେଲେ ଆପଣଙ୍କର ନାଁଟି ରାସନ କାର୍ଡ଼ରେ କଟିଯିବ। ତେଣୁ ଏବେ ଯେଉଁ ନୂଆ ସରକାର ଯେଉଁ ଅପଡ଼େଟ୍ଟି ଆଣିଛନ୍ତି, ଏଥିରେ ଆପଣମାନେ କୌଣସି ବ୍ୟସ୍ତତା ହେବାର ନାହିଁ। ବିଦେଶରେ ଯେଉଁମାନେ ରହୁଛନ୍ତି, ସେ ଭାଇମାନେ ଆଉ ବ୍ୟସ୍ତତା ରହିବାର ନାହିଁ। ଦେଖନ୍ତୁ, ଏଠି ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ତ ଯଦି ନ ଆସିପାରିବେ, ଯଦି ଆସିଲେ ଆସିଲେ, ଯଦି ନ ଆସିପାରିବେ, ସେମାନେ ଯେଉଁଠି ଅଛନ୍ତି ତାଙ୍କର ଫ୍ୟାମିଲି ତାଙ୍କୁ ଫୋନ୍ ମାଧ୍ୟମରେ କାର୍ଡ଼ କାର୍ଡ଼ ସ୍କାନ୍ କରି ତାପରେ ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏହାକୁ ନେଇ କ୍ଲିଅର କରିଦେଇଛନ୍ତି, ଯାହାଦ୍ୱାରା ଆପଣ ଅନୁରୋଧ କରାଯାଉଛି, ନିର୍ଦ୍ଦେଶ ଦିଆଯାଇ ପାରୁନାହିଁ। ଅନୁରୋଧ କରାଯାଉଛି, ସେମାନେ ଆସିକି ତାଙ୍କର ଫିଙ୍ଗର ପ୍ରିଣ୍ଟ ପ୍ରଦାନ କରିବେ। ଏହା ପ୍ରତି ଆମେ ଏକ କଡ଼ାକଡ଼ି ନିର୍ଦ୍ଦେଶ ବି ଲାଗୁ କରାଯିବାଟା ଉଚିତ ନୁହେଁ ବୋଲି ଆମେ ମନେ କରୁ। କି ଯଦି ଆପଣ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ ଏଥିପାଇଁ କୌଣସି ସମୟ ସୀମା ନାହିଁ ଏବଂ ମାସ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡଟି କଟିବ ନାହିଁ। ଏ କଥା କହୁଛନ୍ତି ମନ୍ତ୍ରୀ, କାରଣ ରାସନ କାର୍ଡ କଟିବା ନେଇ ଆସି ମଧ୍ୟ ଆପଣ ଆପଣଙ୍କ ଆଉ ଏଠି ଏହା ସରକାର ମଧ୍ୟ କରିଛନ୍ତି। ଏହାର କୌଣସି ଅନଲାଇନ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଯଦି ଆପଣ ଚାହିଁବେ, ଏହା ଆପଣ କେବଳ ଇପିଓଏସ୍ ଏକ ମେସିନ୍ ସାହାଯ୍ୟରେ ହିଁ ଆପଣ ଆଙ୍ଗୁଠି ଟିପ ଦ୍ୱାରା ହିଁ କରିପାରିବେ। ଏହାର ବ୍ୟସ୍ତତା ହେବାର ନାହିଁ। ଆପଣମାନେ ନିଜ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରତ ରୁହନ୍ତୁ ଏବଂ ସୁବିଧା ପାଇ ଯେବେ ମୌକା ପାଇବେ, ଆସିକି ନିଜ କେୱାଇସି ଅପଡ଼େଟ୍ କରିପାରିବେ।